ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସମୃଦ୍ଧି କୃଷକ ଯୋଜନାରେ ସାରା ଭାରତ ବର୍ଷରେ ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଦେଖନ୍ତୁ, ଆଗରୁ ବୀମା କ୍ଷେତ୍ରରେ 1100-1200 ଟଙ୍କା ହେକ୍ଟର ପିଛା ଦେବା ପାଇଁ ପଡ଼ୁଥିଲା, ବର୍ତ୍ତମାନ 1 ଟଙ୍କାରେ 2 ହେକ୍ଟର ଯାଇ ଜମି ସେମାନେ ଆଜି 1 ଟଙ୍କାରେ ଫସଲ ବୀମା କରାଇପାରୁଛନ୍ତି। ତା ସହିତ ମୃତ୍ତିକା ସଂରକ୍ଷଣ ବୀମା କରିପାରୁଛନ୍ତି ଏବଂ ଦବି ଦୁର୍ବିକା ପାଖରେ ତାଙ୍କର ଫସଲ ନଷ୍ଟ ହେଲେ ସେମାନେ ଆଜି ସବୁକିଛି ସୁବିଧା ହାସଲ କରିପାରୁଛନ୍ତି। ଏମିତିକି ପ୍ରତ୍ୟେକ ବର୍ଷ 32 ଲକ୍ଷ ଓଡ଼ିଶାର ଚାଷୀ ବର୍ଷକୁ 6000 ଟଙ୍କା ହିସାବରେ ଆଜି ସେମାନେ ତାଙ୍କ ଏକାଉଣ୍ଟରେ ପ୍ରତ୍ୟେକ ବର୍ଷ ପାଉଛନ୍ତି। ଏବଂ ଯେଉଁ ୟୁରିଆ ସାର ଆମର ଚାଷ ଜମିକୁ ଟାଣ କରୁଥିଲା, ତା ପ୍ରତିବଦଳରେ ସେମାନେ ବର୍ତ୍ତମାନ ପ୍ୟୁରିଫାଇ କରିକି ଗୋଟେ ପ୍ଲାଷ୍ଟିକ କଟର ୟୁରିଆ ସେମାନେ ଆଜି ଚାଷୀମାନଙ୍କୁ ଯୋଗାଇ ଦେଉଛନ୍ତି ଏବଂ ମୃତ୍ତିକା ସଂରକ୍ଷଣ ଦ୍ୱାରା ତା'ର କିଛି ଭଲ ଉପଲବ୍ଧି ହେଉଛି। ତେଣୁ ଆମେ କୃଷକମାନଙ୍କୁ ଅନୁରୋଧ କରୁଛୁ, ସେମାନେ ସବୁ ଆଜି ଏକତ୍ରିତ ହୋଇ ଫସଲ ବୀମା କରନ୍ତୁ, ଆପଣଙ୍କର ମୃତ୍ତିକା ସଂରକ୍ଷଣ ବୀମା କରନ୍ତୁ। ଯେଉଁମାନେ ଭାଗ ଚାଷୀ, ଆଗରୁ ଯେଉଁମାନେ ଭାଗ ଚାଷ କରୁଥିଲେ ସେମାନେ ଫସଲ ବୀମା ପାଇପାରୁନଥିଲେ, କିନ୍ତୁ ନରେନ୍ଦ୍ର ମୋଦି ସରକାରଙ୍କ ସମୟରେ 2023 ମସିହା ପାଖରୁ ସେମାନେ ଫସଲ ବୀମା ପାଇବା ପାଇଁ ଆଜି ସେମାନେ ହକଦାର ହୋଇଛନ୍ତି। କେବଳ ସେମାନେ ଗୋଟେ ନିଜସ୍ୱ ଗୋଟେ ସେଲ୍ଫ ପେପରରେ ଲେଖିବେ ଯେ ମୁଁ ଅମକେ ଲୋକ ପାଖରୁ ଚାଷ ଜମି ଭାଗ ଚାଷୀ ହିସାବରେ ନେଇଛି ଏବଂ ଚାଷ କରୁଛି, ତାକୁ ସେମାନେ ବ୍ୟାଙ୍କରେ ଦେଲେ ଋଣ ବି ପାଇପାରିବେ ଏବଂ ଫସଲ ବୀମା, ତାଙ୍କର ଫସଲ ନଷ୍ଟ ହେଲେ ସେମାନେ ଫସଲ ବୀମା ମଧ୍ୟ ପାଇପାରିବେ। ବହୁତ ଉପକୃତ ହେଉଛନ୍ତି, ଆଗ ଅପେକ୍ଷା ବହୁତ ଉପକୃତ ହେଉଛନ୍ତି ଏବଂ ସେମାନଙ୍କର ମେରୁଦଣ୍ଡ ଆଜି ସୁଦୃଢ଼ ହୋଇଛି। ଏହା କେବଳ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ, ସାରା ଭାରତବର୍ଷର ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦିଙ୍କ ପାଇଁ ଆଜି ସଫଳ ହୋଇଛି। PM କିଷାନ ଯୋଜନାରେ ଆମେ ଲ୍ୟାମ୍ପ୍ରୋ ସାର ବିହନ ସବୁରକ ପାଉଛେ ଆଉ ଏବଂ ଚାଷ ଭଲ ଭାବରେ କରିପାରୁଛେ। ଆଉ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଏଇ ଆମର କିଷାନ ଯୋଜନାରେ ଯେଉଁ ପ୍ରତିବର୍ଷ ପଇସା ଯେଉଁ 2000 ଟଙ୍କା ଲେଖା ଦେଉଛନ୍ତି, ତାହା ମଧ୍ୟ ଏବେ ଆମକୁ ମିଳୁଛି ଆଉ ସେଇଥିରେ ମଧ୍ୟ ଆମେ କିଛି ଉପକୃତ ହେଉଛେ ଏବଂ ଚାଷ ମଧ୍ୟ ଭଲ ଭାବରେ କରୁଛେ। PM କିଷାନ ଯୋଜନାରେ ସାର ବିହନ ଆଉ ତା ସହିତ କିଛି କିଛି ସହାୟତା ହେଲା କିଛି ଚାଷ କାମରେ ବିନିଯୋଗ କରିବା ପାଇଁ ଭଲ ବେନିଫିଟ ପ୍ରଧାନମନ୍ତ୍ରୀ ଭଲ ବେନିଫିଟ ଦେଉଛନ୍ତି ଆମମାନଙ୍କୁ। ହଁ, ଭରଣ ପୋଷଣ ହେଉଛି ଆଉ ବର୍ତ୍ତମାନ ଦରଦାମ ତ ବୃଦ୍ଧି, ଆଉ କ'ଣ କରିବା।